ଅଟିଲା କୋହଲା ପାଗ, ଫେରିଲା ପ୍ରଚଣ୍ଡ ତାତି, କାଳବୈଶାଖୀ ବର୍ଷା ଯୋଗୁଁ କିଛିଦିନ ଧରି ପାରଦ ତଳମୁହାଁ ରହିଥିବା ବେଳେ ଏଣିକି ବଦଳିବ ପାଗ। 4-5 ଦିନ ମଧ୍ୟରେ ସ୍ୱାଭାବିକଠାରୁ 6-8 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା, ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ 15 ଡିଗ୍ରୀ ଯାଏ ବଢ଼ିବ ପାରଦ। ଅଧିକାଂଶ ସହରର ତାପମାତ୍ରା 43-45 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। 17 ତାରିଖ ବେଳକୁ ସ୍ଥିତି ଅସମ୍ଭାଳ ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲିଠାରୁ ଯେଉଁ 4-5 ଦିନ ରହୁଛି ସେଥିରେ ଦିନ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ଅନେକ ସ୍ଥାନରେ 6-8 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପ୍ରଭାବରେ ଆମେ ଦେଖିବା 14 ତାରିଖଠାରୁ ଆରମ୍ଭ କରି ଆମର ଯେଉଁ ରହୁଛି 15-16 ଏସବୁ ସମୟରେ ଆମର ଦିନ ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ହେବାର ସମ୍ଭାବନା। 14 ତାରିଖରେ କିଛି ଜିଲ୍ଲାରେ ହଟ୍ ଆଉ ହ୍ୟୁମିଡ଼ ଅର୍ଥାତ୍ ଉଷ୍ମ ଆଦ୍ର ପାଣିପାଗ ସ୍ଥିତି ରହିବାର ସମ୍ଭାବନା ରହୁଛି। ସେହିପରି 15 ଏବଂ 16ରେ କିଛି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଯେଉଁଟାକି ଦେଖାଯିବ ପରବର୍ତ୍ତୀ ସମୟରେ ଯେଉଁ 17-20 ମଧ୍ୟରେ ସବୁଠାରୁ ପିକ୍ ଫେଜ୍ ରହିବାର ସମ୍ଭାବନା ରହୁଛି। କିଛି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ପାଖାପାଖି ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମ ତରଫରୁ ମୁଖ୍ୟତଃ ସୂଚନା ମଧ୍ୟ ଜାରି କରାଯାଇଛି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ପାଇଁ ଜନସାଧାରଣଙ୍କୁ ମଧ୍ୟ ଆମ ତରଫରୁ ସୂଚନା ଜାରି କରାଯାଇଛି। ଏହା ସହିତ 15 ତାରିଖରୁ ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ଟପିଯିବ ତାତି, କିନ୍ତୁ ଆସନ୍ତାକାଲିଠାରୁ ରାଜ୍ୟରେ ତାତି ବଢ଼ିବ। ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 15 ଏବଂ 16 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, ନୟାଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 17-20 ତାରିଖ ପିକ୍ ସମୟ ଘୋଷଣା କରାଯାଇଛି। ଦିନ ସହ ରାତି ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖରାରେ ନ ବାହାରିବାକୁ ସତର୍କ କରିଛି ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।